ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ୟୁଟ୍ୟୁବରେ ଦେଖିଲି କି କେନ୍ଦୁଝର ଭୀମକୁଣ୍ଡରୁ ଟିକେ ଦୂରରେ ସୁନାମଣି ବୋଲି ଗୋଟେ ପିକନିକ୍ ସ୍ପଟ୍ ଏବେ ନୂଆ କରି ବାହାରିଛି। ତ ଆମେ ସମସ୍ତେ ଘର ଲୋକ ମିଶି ସେଠିକି ବାହାରିଲୁ ପିକନିକ୍ କରିବା ପାଇଁ। ଫାର୍ଷ୍ଟ ଟାଇମ୍ ପାଇଁ ଏମିତିଆ ଜଙ୍ଗଲିଆ ରାସ୍ତା ଦେଇକି ଗଲୁ ପିକନିକ୍ କରିବା ପାଇଁ। ଯେହେତୁ ନୂଆ ଜାଗା ଥିଲା, ସେଥିପାଇଁ ଆମେ ଗୁଗୁଲ୍ ମ୍ୟାପ୍ ଅନ୍ କରିକି ସର୍ଚ୍ଚ କଲୁ। ଭୀମକୁଣ୍ଡରୁ 15 କିଲୋମିଟର ଦେଖେଇଲା, କିନ୍ତୁ ଭୀମକୁଣ୍ଡରୁ 5 କିଲୋମିଟର ଯାଇଛୁ, ଗୋଟେ ଜଙ୍ଗଲିଆ ରାସ୍ତା ପାଖରେ ହେଇଛୁ। ଗୁଗୁଲ୍ କହିଲା କି ଆପଣମାନେ ପହଞ୍ଚିଗଲେ, ଡନ୍। କିନ୍ତୁ ସେ ଜାଗା ଖାଲି ଜଙ୍ଗଲିଆ ଥିଲା। ତାପରେ ଆମେ ରାସ୍ତାରେ ଯେତେ ଲୋକ ସବୁ ଯାଉଥିଲେ, ତାଙ୍କୁ ପଚାରି ପଚାରି ଫାଇନାଲ୍ ଆମେ ପହଞ୍ଚିଲୁ ସୁନାମଣି ନଦୀ ପାଖରେ। ଯେହେତୁ ପଚାରି ପଚାରି ଗଲୁ, ତ ପହଞ୍ଚିଲା ବେଳକୁ ଟାଇମ୍ 1:30 ହେଇଯାଇଥିଲା। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ଚୁଲି ଲଗେଇକି ରୋଷେଇ ଆରମ୍ଭ କଲୁ। ଏଇ ସମୟରେ ମୁଁ ଗୋଟେ ବଢ଼ିଆ ପୋକ ଦେଖିଲି, ଯେଉଁଟାକି ଥିଲା ଗ୍ରୀନ୍ କଲର୍ର ସମ୍ବାଳୁଆ। ମୁଁ ଆଗରୁ ଏମିତି ଗ୍ରୀନ୍ କଲର୍ର ସମ୍ବାଳୁଆ କେବେ ଦେଖିନଥିଲି। ଗ୍ୟାସ୍ ଲଗେଇକି ଦିଦି ପାମ୍ପଡ଼ ଛାଣିଲେ ଆଉ ମୁଁ ସାଲାଡ଼ କାଟିଲି। ଆଉ ଦୁଇଟି ଚୁଲି ଲଗେଇକି ଗୋଟିଏରେ ଭାତ ବସା ହେଲା ଆଉ ଗୋଟେରେ ଦେଶୀ ଚିକେନ୍ ତରକାରୀ କରିବା କହିଲେ। ହେଲେ ତରକାରୀ ବନେଇବ କିଏ? ମଣ୍ଟୁ ଭାଇ କହିଲେ, ମୁଁ ବନେଇବି ଆଜି ନୂଆ ଶୈଳୀରେ। ଦେଖିବା ଚାଲନ୍ତୁ ସେ କେମିତି ବନଉଛନ୍ତି ଦେଶୀ ଚିକେନ୍ ତରକାରୀ। ପାମ୍ପଡ଼ ଛଣା ସରିଗଲାଣି, ଏବେ ଚିକେନ୍ ପକୋଡ଼ା ଛଣା ହେବ। ଦିଦି ଆମର ବସିକି ଛାଣୁଛନ୍ତି। ମୁଁ ଶୁଣିଥିଲି ଧଣିଆ ପତ୍ରଟାକୁ ଲାଷ୍ଟରେ ତରକାରୀରେ ପକାନ୍ତି, କିନ୍ତୁ ଭାଇ ଆଗ ତେଲ ଦେଇକି ସେଥିରେ ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ ଆଉ ଲଙ୍କା ଗୁଣ୍ଡ ଢାଳି ଦେଲେଣି। ଦେଖିବା ଲାଷ୍ଟକୁ କେମିତି ଲାଗିବ ଟେଷ୍ଟ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତିଆ ରୋଷେଇ ଦେଖୁଛି ଆଜି। ପିଆଜ ଭାଜି ହେଇଗଲା, ଏବେ ମସଲା ପକେଇକି ଗୋଳେଇବା। ଦେଖିବା କେମିତି ହେଉଛି ତାଙ୍କର ଆଜି ତରକାରୀ। ଚୁଲିଟା ଯେହେତୁ ମୁଁ ବନେଇଛି, ସେଇଥିପାଇଁ ଚୁଲିଟା ବି ମୋ ଭଳିଆ କମଜୋରିଆ ଢଳ ଢଳ ହେଉଛି ଆଉ ଦୁଇ ଜଣ ଆସିକି ତା ଦେହରେ ପଥର ଜାମ୍ ଦେଲେଣି। ଏପଟେ ମସଲା ଭାଜି ହେଇଗଲାଣି, କିନ୍ତୁ ଆମ ମିଷ୍ଟର ଯାଇଛନ୍ତି ନଦୀକୁ ଧୋଇବା ପାଇଁ ଚିକେନ୍। 15 ମିନିଟ୍ ହେଲାଣି ଆସିନାହାନ୍ତି। ଆସୁ ଆସୁ ଯଦି ମସଲା ପୋଡ଼ିଗଲା, ତାହେଲେ ଗଲା ସବୁ। ପକୋଡ଼ା ହେଇଗଲା ରେଡ଼ି, ସବୁ ଛୁଆମାନେ ବସିକି ଖାଉଛନ୍ତି। ଆଉ ଆପଣମାନଙ୍କୁ ତ ଜଣାଥିବ, ସାଲାଡ଼ କାଟିବା ଦାୟିତ୍ୱଟା ହେଉଛି ମୋର। ସମସ୍ତଙ୍କର ସାଲାଡ଼ରେ ଦହି ପଡ଼େ, କିନ୍ତୁ ଆମ ସାଲାଡ଼ରେ କେବେ ଦହି ପଡ଼େନି, କାରଣ ଆମର ଏଠି ତିନି ଚାରି ଜଣ ଦହି ଖାଆନ୍ତିନି। କହୁ କହୁକା ସତରେ ମସଲା ଲାଗିଗଲାଣି, କିନ୍ତୁ ମିଷ୍ଟରଙ୍କର ଏବେ ଯାଏଁ ଦେଖା ନାହିଁ। ଦେଖିବା କେତେବେଳେ ଆସୁଛନ୍ତି ଚିକେନ୍ ନେଇକି। ବୋଧେ ସେ ଚିକେନଟାକୁ ଏମିତି ଧୁଆ ଧଉଛନ୍ତି, ଲାଷ୍ଟରେ ସେ ଖାଲି ଜାଗା ଧରିକି ଫେରିବେ ବୋଧେ। ଯୁଆଡ଼େ ଗଲେ ମଣ୍ଟୁ ଭାଇ ଆମର ଖାଇକି ଶୋଇପଡ଼ନ୍ତି, କିନ୍ତୁ ଆଜି ମଣ୍ଟୁ ଭାଇଙ୍କର ବହୁତ କାମ, ସେ ରୋଷେଇ କରୁଛନ୍ତି ବସିକି ଆଉ ତାଙ୍କ ମିସେସ୍ ମାନେ ଅଞ୍ଜଳି ଦିଦି ତାଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଦେଖନ୍ତୁ, ମୋର ସାଲାଡ଼ ହେଇଗଲା ରେଡ଼ି। ଚିକେନ୍ ଧୋଇକି ଆସୁ ଆସୁ 20 ମିନିଟ୍ ଲାଗିଗଲା। ଯାହା ହଉ, ଚିକେନକୁ ଧୋଇକି ଆଣିଲେ, ସେଇଟା ବଡ଼ କଥା। ଏବେ ଚିକେନକୁ ପକେଇକି ମଣ୍ଟୁ ଭାଇ ଗୋଳଉଛନ୍ତି। ଗୋଳଉ ଗୋଳଉ ଯେମିତି କଡ଼େଇ ଖସି ନ ପଡ଼େ। ହେ ଭଗବାନ, କହୁ କହୁ କଡ଼େଇଟାକୁ ଗଡ଼େଇ ଦେଲେ। ପଡ଼ିବନି କେମିତି କହିଲେ? ଚୁଲିଟା ପା ମୁଁ ବନେଇଛି। ଯାହା ହଉ, ଚିକେନ୍ ପଡ଼ିନି, ନହେଲେ ସବୁ ଯାଇଥାନ୍ତା ବେକାର। ପୁଣି ଦୁଇ ତିନିଟା ପଥର ଜାମ୍ ଦେଇକି ଅଞ୍ଜଳି ଦିଦି ଠିକ୍ସେ ବସେଇ ଦେଲେ। ଏବେ ଆଉ କିଛି ହେବନି। ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ତେଣୁ ରୋଷେଇ ସରୁ ସରୁ ଆମର 3:30 ହେଇଯାଇଥିଲା। ସମସ୍ତଙ୍କୁ ଭୋକ ବି, ସେଥିପାଇଁ ଆମେ ସମସ୍ତେ ଆଗ ଖାଇନେଲୁ। ଖାଇସାରି ଟିକେ ବୁଲିବା ପାଇଁ ଗଲୁ। ବହୁତ ସୁନ୍ଦର ଜାଗା ଥିଲା, ବହୁତ ଲୋକ ଆସିଥିଲେ ବୁଲାବୁଲି କରିବା ପାଇଁ। ଯେହେତୁ ଜଙ୍ଗଲ ଭିତରର ଜାଗା, ଟିକେ ଡର ବି ଲାଗୁଥିଲା, କିନ୍ତୁ ବହୁତ ଖୁସି ବି ଲାଗିଲା ଏମିତି ଜାଗା ଅଛି ଆମ କେନ୍ଦୁଝରରେ ବୋଲି। ରାସ୍ତା ଯେହେତୁ ବହୁତ ଖରାପ ଥିଲା, ସେଥିପାଇଁ ସନ୍ଧ୍ୟା ପୂର୍ବରୁ ଆମକୁ ଫେରିବାର ଥିଲା। ନେକ୍ସଟ ଇୟର୍ ବେଳକୁ ରାସ୍ତା ହେଇଯାଇଥିବ, ଏବେଠୁ ରାସ୍ତା କାମ ଚାଲିଲାଣି। ବହୁତ ସୁନ୍ଦର ଜାଗା, ଆପଣମାନେ ଚାହିଁଲେ ଆସିପାରିବେ। ଆମେମାନେ ଭାବୁଥିଲୁ କି ଜଙ୍ଗଲ ଏତେ ଭିତର ଜାଗା କେମିତି ହେଇଥିବ, କିନ୍ତୁ ବହୁତ ସୁନ୍ଦର ଜାଗା ଯେହେତୁ ବହୁତ ଖୁସି ଲାଗିଲା। ଆଉ ଗୁଗୁଲ୍ ମ୍ୟାପ୍ ତ ଆମ ସହ ଯାହା କଲା ନ କହିଲେ ଭଲ। ଯାହା ବି ହଉ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।